ଆଜିର ଦିନ ଦୁନିଆ ଯେନ୍ତା ହେଲା ଯେ ଜଣେକେ ନିଜର ଆତ୍ମରକ୍ଷା କରବାରଟା ଶିଖିବାର ବହୁତ ଜରୁରୀ ହେଇପଡ଼ୁଛି। ଏଇଟା ତ ଝିଅମାନଙ୍କର ଲାଗି ଆଉ ବି ଜରୁରୀ ହେ କାହିଁଲେ ଯେ କି ସେମାନେ ବାହାରେ ଆନା ଜାନା କଲାବେଳେ କିଛି ବି ଅଘଟନ ଘଟି ଯାଇସି। ତ ଯେତେବେଳେ ଜଣେ ଆତ୍ମରକ୍ଷା କରବାରଟା ଶିଖିଥିବା ବେଲେ ସେ ନିଜକୁ ନିଜ ବଚେଇ ପାର୍ବା, ଜାଣା ବି ତାର ଆଗେ ହେଇଯିବା ମାନେ ତାର ସାଙ୍ଗେ କିଛି ହେଇଯିବା ବେଲେ ସେ ନିଜକୁ ନିଜ ବଚେଇ ପାର୍ବା। ଆମର ସମ୍ବଲପୁରର ବୁର୍ଲାର ସକ୍ସେସ ଏକାଡେମୀ ଆତ୍ମରକ୍ଷା କରବାରଟା ଶିଖଉଛେ, କରାଟେ ଶିଖଉଛେ। ବହୁତ ଛୋଟ ବୟସନୁ ଶିଶୁମାନେ ଛୁଆମାନେ ସେମାନେ କରାଟେ ଶିଖୁଛନ୍, ସ୍କୁଲନୁ ଆସିକିନା ସେମାନେ ସନ୍ଧ୍ୟା ବେଲ୍କେ କରାଟେ ଶିଖୁଛନ୍। ତ ଆଜିର ଭିଡ଼ିଓରେ ଆମେ ଦେଖମା ଯେ ଆତ୍ମରକ୍ଷା କରବାରଟା କେତେ ଜରୁରୀ ଏ ଏହା ଚିନ୍ତା, ଆର୍ ସକ୍ସେସ ଏକାଡେମୀ କେନ୍ତାକର କାମ କରସି, ଆଗେ କାଣା ତାଙ୍କର ଲକ୍ଷ୍ୟ ବି ଅଛି ଜାନମା ଏ ଭିଡ଼ିଓନା। ଜୁହାର, ମୁଁ ସ୍ୱାଗତ କରୁଛେ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାର ପହରା। ଜୁଡ଼ୋଟା ହେଲା ଟେକ୍ଡାଉନ୍, ମାନେ ଗ୍ରିପିଂ ଅଛେ, ଏତି କରାଟେରେ ଗ୍ରିପିଂ ନାଇଁ ନ, ମାନେ ଟଚ୍ ଆଣ୍ଡ ବେକ୍ ଏ ଯେନ୍ଟାକି ଗୋଟେ ଗୋଟେ ଜୁଡ଼ୋ ବି ଅଫିସିଆଲି ଗେମ୍ ଏ ଭଲ ଗେମ୍ ଏ, କରାଟେଟା ବି ଗୋଟେ ଭଲ ଗେମ୍ ଏ। ଏଇଟା ଆମର ଏଇଟା ନାଇଁ କହି ଜୁଡ଼ୋ ଖରାପ ହେ କି କରାଟେ ଖରାପ ହେ, ଦୁଇଟା ଭଲ ଗେମ୍ ଏ, କିନ୍ତୁ ଡିଫରେନ୍ସ କିଛି କିଛି ଅଲଗା ଅଛେ। ଜୁଡ଼ୋରେ ଟେକ୍ଡାଉନ୍ ଅଛେ ଆଉ କରାଟେରେ ପଞ୍ଚ ଅଛେ, ଟେକ୍ଡାଉନ୍ ଅଛେ, କିକ୍ ଅଛେ, ସବୁକିଛି ଇତି ଅଛେ। ଆଉ କରାଟେଟା କାଣା ଟଚ୍ ଆଣ୍ଡ ବେକ୍ ଏ, ହିଟ୍ ନାଇଁ ନ, ମାନେ ଯଦି ଆମେ ଫେଷ୍ଟ ଲେଭେଲରେ ଯଦି ପହଞ୍ଚି ମାରିବା, ଆମେ ଫେଷ୍ଟ ଲେଭେଲ ମିନିମମ୍ 10 cm ଦୁଇ ଦିନରୁ ନେଇକି ଆମେ ପହଞ୍ଚିବା, ମାନେ ସାମ୍ନାବାଲା ଯେଉଁ ଫାଇଟର୍ଟା ଥିବା ପ୍ଲେୟାର୍ଟା ସେ ଇଞ୍ଜୋର୍ଡ ବି ନା ହୁଏ, ମାନେ ଗେମ୍ଟା ମାନେ ପୁରା ଆମେ ସେମି କଣ୍ଟାକ୍ଟରେ ଅଛେ। ମାଇଣ୍ଡ ମାନେ ଆପଣ ଡିସିପ୍ଲିନ୍ ଆସି ଆଉ ଆପଣ ନିଜର କମ୍ଫର୍ଟ ଜୋନ୍ରୁ ବାହାରକେ ବାହାରସନ୍, ପହିଲା କଥା ଯେତେବେଳେ ଫାଇଟ୍ କରସନ୍ ଆପଣ, ଆଉ ବଡି ତ ଭଲ ରହିବା ବିକଜ୍ ଆପଣ ଯେତେବେଳେ ବକ୍ସ ପଞ୍ଚିଂ କରୁଛନ୍, କିକିଂ କରୁଛନ୍, ଯାହା ବି କରୁଛନ୍, ଆପଣଙ୍କ ଜଏଣ୍ଟସ୍ ଗୁଡ଼ା, କାର୍ଟିଲେଜ୍, ଲକ୍ସ ଯେତିକି ଯାହା ଅଛି, ମସଲ୍ ଗୁଡ଼ା, ଟେଣ୍ଡନ୍ ସବୁ ପୁରା ଫ୍ରେଶ୍ ରହେସି, ଭଲ ରହେସି, ଆପଣ ଡ୍ୟାମେଜ୍ ନେଇପାରସନ୍। ତ ଏଇଟା ଇନଡାଇରେକ୍ଟଲି ଆପଣଙ୍କୁ ଖାଲି କରାଟେ ବୋଲେ ସେ ଅଲଗା ଲାଇଫ୍ ଅଲଗା ଜାଗାରେ ବି କାମ କରସି, କାରଣ ବେସିକାଲି ସେ ମେଣ୍ଟାଲିଟି ସବୁ ଜାଗାରେ ପଲେଇ ଆସି ଯେତେବେଳେ ଆପଣ ମାର୍ଶାଲ ଆର୍ଟ ପ୍ରାକ୍ଟିସ୍ କରସନ୍, ଡେଲି ଯେତେ ପାର୍ଟ ବନାବେ ତ ଓବିଏସ୍ କଥା ବଡି ଆଉ ମାଇଣ୍ଡ ଯେଟା ବାଲାନ୍ସ ହେଇକି ରହିବ, ଆପଣ ସାଟିସ୍ଫାଏଡ୍ ରହିବେ, କନଫିଡେଣ୍ଟ ରହିବେ। କରୋନା ଟାଇମ୍ରେ ଘରେ ରହି ରହିକିନା ମୁଇଁ ଭାବିଲି କି ନାଇଁ ମୁଇଁ ମୋର କରାଟେକେ କଣ୍ଟିନ୍ୟୁ କରସି ବୋଲିକିନା, ତ ଏବେ ମୁଇଁ ବ୍ଲୁ ବେଲ୍ଟରେ ଅଛେ ଆଉ ଅନଲାଇନ୍ ବି ଶିଖୁଥିଲି ସକ୍ସେସ ଏକାଡେମୀରେ, ଏବେ ମୁଇଁ ଅଫଲାଇନ୍ ବି ନ କଣ୍ଟିନ୍ୟୁ ରଖିଛି ମୋର କରାଟେ ପ୍ରାକ୍ଟିସ୍। କିଛି ଆପଣଙ୍କର ଏଚିଭମେଣ୍ଟ କିଛି ଅଛି? ହଁ, ଏବେ ଯେମିତି ଷ୍ଟେଟ୍ ଲେଭେଲ୍ କରାଟେ ଚାମ୍ପିଅନସିପ୍ ଥିଲା, ହେଲେ ମୋର କାତା ଇଭେଣ୍ଟରେ ମୋର ବ୍ରୋଞ୍ଜ ମେଡ଼ାଲ୍ ଆସିଛି। ବହୁତ ଜରୁରୀ ଏ କାହିଁକି ଆଜିକାଲି ଝିଅମାନେ ସବୁ ଜାଗାରେ ଆଗେ ରହୁଛନ୍, ଏଜୁକେସନ୍ରେ ହଉ, ଜବ୍ କ୍ଷେତ୍ରରେ ହଉ, ସବୁ ଜାଗାରେ ଆଗେ ରହୁଛନ୍, ଆଉ ସବୁ ଜାଗାରେ ଝିଅମାନଙ୍କୁ ଏକଲା ଏକା ଟ୍ରାଭେଲ୍ କରିବାକୁ ପଡ଼ୁଛେ। ତ କେତେବେଳେ ବି ଝିଅ ଆଜି କାହାର ଉପରେ ଆଜି ନିର୍ଭର ହେଇକରି ନାଇଁ ରହି, ସବୁବେଳେ ସେ ଏକଲା ଏକା ଟ୍ରାଭେଲ୍ କରୁଛେ, ଆଉ ସେଥିର୍ ଲାଗି କିଛିଟା ସେଲ୍ଫ ଡିଫେନ୍ସ ଶିଖିଥିବା ଦରକାର ଝିଅମାନେ, ଯେନ୍ତାକି ନିଜେ ନିଜକେ ପ୍ରୋଟେକ୍ଟ କରିପାରିବେ, କାହାର ଉପରେ ଡିପେଣ୍ଡ ନେଇ ହେଇପାର। ଆଉ ଏ ସେଲ୍ଫ ଡିଫେନ୍ସ ଆମମାନଙ୍କୁ ଏତିକି କନଫିଡେନ୍ସ ଦେସି, ଆଉ ମନ ଭିତରେ ଗୋଟେ ସାହସ ଦେସି, ଆତ୍ମବିଶ୍ୱାସ ଦେସି। ସେଲ୍ଫ ଡିଫେନ୍ସ ଲାଗି ଖୁଦ ଖୁଦକେ ପ୍ରୋଟେକ୍ଟ କରିବାର ଲାଗି ବୋଲେ ହେନ୍ତା କିଏ ମୋତେ ଫୋର୍ସ ନାଇଁ କରି ମୋର ମନରେ ମୁଁ ଆସି ଆଗେ ମୋର ଯେଉଁ ଭାଇ ବହନ ଅଛନ୍, ସାନ ଭାଇ ବହନ, ସେମାନଙ୍କୁ ମୁଇଁ ଶିଖାମି କି କରାଟେ କରବାର ଇମ୍ପୋର୍ଟାଣ୍ଟ ହେ ତମର ସେଲ୍ଫ ଡିଫେନ୍ସ ଲାଗି। ଇହାଚି ନିକା ଏତେ ଛୋଟ ବୟସନୁ ସେମାନେ ଆତ୍ମରକ୍ଷା ବିଷୟରେ ସେମାନେ ଜାଣୁଛନ୍, ଆର୍ ନିଜକୁ ନିଜ କେନ୍ତା ସେମାନେ ରକ୍ଷା କରିପାରିବେ, କେହନି ବି କାଣା କିଛି ଘଟିଗଲା ତାଙ୍କର ସାଙ୍ଗେ ବେଲେ ସେମାନେ ସେନୁ ବଞ୍ଚିକିନା ଆସିପାରିବେ, ତାର୍ ଲାଗି ତାଙ୍କୁ ପ୍ରଶିକ୍ଷଣ ସେମାନେ ଦିଆଯାଉଛେ। ଯେଉଁଟା ଥିଲା ଆଜିର ଭିଡ଼ିଓ, ଆପଣଙ୍କୁ ସେଇଟା କେନ୍ତା ଲାଗ୍ଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣେ, ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ଆମ ପେଜ୍କେ ଲାଇକ୍ କରିଦେଉନ୍, ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍, ଯାହାକି ଆଗକେ ଯେନ୍ ଭିଡ଼ିଓ ଆସିବା ଆପଣଙ୍କୁ ଆରାମକୁ ଯିବା। ସେତେବେଳେ ମୁଁ ରହୁଛନ୍ ଜୁହାର।